ଗାଈ ହିଁ ଏମାନଙ୍କ ଜୀବନ। ଗୋବରରେ କରନ୍ତି ବ୍ରଶ, ଗୋମୂତ୍ରରେ ଧୁଅନ୍ତି ମୁଣ୍ଡ। ଦୁନିଆ ଛୋଟ ନୁହେଁ, ଏଠାରେ ବିଭିନ୍ନ ପ୍ରକାରର ଲୋକ ବାସ କରନ୍ତି। ଗୋଟିଏ କୋଣରେ କିଛି ଚାଲିଛି ଏବଂ ଅନ୍ୟ କୋଣରେ ଆଉ କିଛି ଚାଲିଛି, କିନ୍ତୁ ଗୋଟିଏ ସ୍ଥାନରେ ବସିଥିବା ଲୋକମାନେ ବୁଝିବାକୁ ସକ୍ଷମ ନୁହନ୍ତି ଯେ ଦୁନିଆର ଅନ୍ୟ କିଛି ସ୍ଥାନରେ ଏକ ଭିନ୍ନ ସଂସ୍କୃତି ଥାଇପାରେ। ଆଜି ଆମେ ଆପଣଙ୍କୁ ଏପରି କିଛି ଲୋକଙ୍କ ବିଷୟରେ କହିବୁ ଯେଉଁମାନଙ୍କର ଏକ ବିଶେଷତା ଅଛି ଯାହା ଭାରତର ସଂସ୍କୃତି ସହିତ ସମାନ। ଏହି ଜନଜାତିର ବିଶେଷତ୍ୱ ହେଉଛି ଯେ ସେମାନେ ସେମାନଙ୍କର ଗୋରୁମାନଙ୍କୁ ସେମାନଙ୍କର ସବୁକିଛି ବୋଲି ଭାବନ୍ତି। ସେମାନଙ୍କର ସମଗ୍ର ଜୀବନ ଗୋରୁ, ଯେହେତୁ ଏହା ସେମାନଙ୍କର ଆୟର ମୁଖ୍ୟ ଉତ୍ସ। ସେମାନେ ସେମାନଙ୍କୁ ପ୍ରତ୍ୟେକ ସୁବିଧା ଯୋଗାଇ ଦିଅନ୍ତି ଯାହା ସେମାନଙ୍କ ହାତରେ ଅଛି। ରାତିରେ ଯେତେବେଳେ ଶୋଇପଡ଼ନ୍ତି ସେମାନେ ସେତେବେଳେ ବନ୍ଧୁକ ଧରି ପହରା ଦେଇଥାନ୍ତି, ଗାଈମାନଙ୍କୁ ସୁରକ୍ଷା ଯୋଗାଇଥାନ୍ତି। ଆଫ୍ରିକାର ଦକ୍ଷିଣ ସୁଦାନରେ ରହୁଥିବା ମୁଣ୍ଡାରୀଙ୍କ ପାଇଁ ଗାଈ କେବଳ ପଶୁ ନୁହେଁ, ବରଂ ସେମାନଙ୍କର ସମ୍ମାନର ପ୍ରଶ୍ନ। ଯଦି କେହି ନିଜ ଗାଈକୁ ନେଇ ଥଟ୍ଟା କରନ୍ତି ଏମାନେ ତାଙ୍କୁ ଦଣ୍ଡ ଦିଅନ୍ତି। ଏହି ଜନଜାତିର ଲୋକମାନେ ଗୋମୂତ୍ରରେ ମୁଣ୍ଡ ଧୋଇଥାନ୍ତି ଏବଂ ଏଥିରେ ଥିବା ୟୁରିକ୍ ଏସିଡ୍ ହେତୁ ସେମାନଙ୍କର କେଶ ରଙ୍ଗ ହୋଇଯାଏ। ଖାଲି ଏତିକି ନୁହେଁ, ଗାଈ ଗୋବରରେ ସେମାନେ ଦାନ୍ତ ସଫା କରନ୍ତି ଏବଂ ଏହାକୁ ପାଉଡର ଆକାରରେ ବ୍ୟବହାର କରନ୍ତି। ମୁଣ୍ଡାରୀ ଜନଜାତିର ଏହି ଲୋକମାନଙ୍କ ପାଇଁ ଗାଈ ସେମାନଙ୍କ ପରିବାର ସଦସ୍ୟ ପରି, ଏବଂ ସେମାନେ ଆଦୌ ସେମାନଙ୍କ ଠାରୁ ଦୂରରେ ରହିବାକୁ ଚାହାନ୍ତି ନାହିଁ। ସେମାନେ ଗାଈମାନଙ୍କୁ ଏତେ ଖାଇବାକୁ ଦିଅନ୍ତି ଯେ ଏବଂ ଖାଦ୍ୟ ପରିବେଷଣ କରାଯାଏ ଯେ ଗାଈମାନଙ୍କର ଉଚ୍ଚତା 8 ଫୁଟ ପର୍ଯ୍ୟନ୍ତ ଦିଆଯାଏ। ତେବେ ସବୁଠାରୁ ଭାରି ଗୋରୁମାନଙ୍କର ହାରାହାରି ମୂଲ୍ୟ ହେଉଛି ପ୍ରାୟ 42,000 ଟଙ୍କା। ତେବେ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ହତ୍ୟା କରାଯାଏ ନାହିଁ, କିନ୍ତୁ ଏହାକୁ ଯୌତୁକ କିମ୍ବା ଉପହାର ଭାବରେ ଦିଆଯାଏ। ମୁଣ୍ଡାରୀ ଲୋକମାନେ ମଧ୍ୟ ଦିନକୁ 2 ଥର ସେମାନଙ୍କର ଗୋରୁକୁ ମାଲିସ କରନ୍ତି ଏବଂ ନିଜ ପ୍ରିୟ ପଶୁ ସହିତ ଶୋଇଥାନ୍ତି। ଏହା ତାଙ୍କର ସ୍ୱାଟ ସିମ୍ବଲ। ଏହି ପଶୁମାନଙ୍କୁ ବିବାହରେ ଯୌତୁକ ଆକାରରେ ଦିଆଯାଏ। ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ମଶା ଠାରୁ ସୁରକ୍ଷା ପର୍ଯ୍ୟନ୍ତ ସେମାନେ ଏହାର ଗୋବର ଏବଂ ଗୋମୂତ୍ରକୁ ଆଣ୍ଟିବାୟୋଟିକ୍ ଭାବେ ବ୍ୟବହାର କରନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।